ବହୁ ସମୟରେ ଲୋକଙ୍କ ମଧ୍ୟରେ ଜମିକୁ ନେଇ ବିବାଦ ଦେଖାଦେଇଥାଏ, କିନ୍ତୁ ମହାରାଷ୍ଟ୍ରର ଓସମାନାବାଦ ଜିଲ୍ଲାର ଏକ ଗାଁରେ ମାଙ୍କଡ଼ମାନଙ୍କୁ ସେମାନଙ୍କ ନାମରେ 32 ଏକର ଜମି ପଞ୍ଜୀକୃତ ହେବାର ବିରଳ ସମ୍ମାନ ଦିଆଯାଇଛି। ଯେତେବେଳେ ଏହି ମାଙ୍କଡ଼ମାନେ ଓସମାନବାଦର ଉପାଲା ଗାଁରେ କାହାର ଦ୍ୱାରରେ ପହଞ୍ଚନ୍ତି, ସେତେବେଳେ ସେମାନେ ସେମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। କେବଳ ଏତିକି ନୁହେଁ, ବେଳେବେଳେ ତାଙ୍କୁ ବିବାହରେ ମଧ୍ୟ ସମ୍ମାନ ଦିଆଯାଏ। ଉପାଲା ଗ୍ରାମ ପଞ୍ଚାୟତ ସହିତ ମିଳିଥିବା ଜମି ରେକର୍ଡରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ 32 ଏକର ଜମି ଗାଁରେ ରହୁଥିବା ସମସ୍ତ ମାଙ୍କଡ଼ଙ୍କ ନାମରେ ଅଛି। ସରପଞ୍ଚ ବାପା ପାଦୱାଲ କହିଛନ୍ତି ଯେ ଡକ୍ୟୁମେଣ୍ଟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଜମି ମାଙ୍କଡ଼ଙ୍କର ଅଟେ, କିନ୍ତୁ ପଶୁମାନଙ୍କ ପାଇଁ କିଏ ଏହି ବ୍ୟବସ୍ଥା କରିଛି ତାହା ଜଣାପଡ଼ିନାହିଁ। ସେ କହିଛନ୍ତି ଯେ ଅତୀତରେ ଗାଁରେ କରାଯାଇଥିବା ସମସ୍ତ ରୀତିନୀତିର ମାଙ୍କଡ଼ମାନେ ଏକ ଅଂଶ ଥିଲେ। ପାଦୱାଲ କହିଛନ୍ତି ଯେ ଏହି ଗାଁରେ ବର୍ତ୍ତମାନ ପ୍ରାୟ 100 ମାଙ୍କଡ଼ ବାସ କରୁଛନ୍ତି ଏବଂ ପଶୁମାନେ ଗୋଟିଏ ସ୍ଥାନରେ ଅଧିକ ସମୟ ନଥିବାରୁ ବର୍ଷ ବର୍ଷ ଧରି ସେମାନଙ୍କ ସଂଖ୍ୟା ହ୍ରାସ ପାଇଛି। ସେ କହିଛନ୍ତି ଯେ ଜଙ୍ଗଲ ବିଭାଗ ଜମିରେ ବୃକ୍ଷରୋପଣ କାର୍ଯ୍ୟ କରିଛି ଏବଂ ପ୍ଲଟରେ ଏକ ପରିତ୍ୟକ୍ତ ଘର ମଧ୍ୟ ଅଛି ଯାହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ସରପଞ୍ଚ କହିଛନ୍ତି ପୂର୍ବରୁ ଯେତେବେଳେ ବି ଗାଁରେ ବିବାହ ଅନୁଷ୍ଠିତ ହୁଏ ସେତେବେଳେ ମାଙ୍କଡ଼ମାନଙ୍କୁ ପ୍ରଥମେ ଉପହାର ଦିଆଯାଉଥିଲା ଏବଂ ସେତେବେଳେ ହିଁ ସମାରୋହ ଆରମ୍ଭ ହେବ। ବର୍ତ୍ତମାନ ସମସ୍ତେ ଏହି ଅଭ୍ୟାସକୁ ଅନୁସରଣ କରନ୍ତି ନାହିଁ। ଗ୍ରାମବାସୀମାନେ ମାଙ୍କଡ଼ମାନଙ୍କୁ ଯେତେବେଳେ ବି ସେମାନଙ୍କ ଦ୍ୱାର ନିକଟରେ ଦେଖନ୍ତି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେମାନେ ମାଙ୍କଡ଼ଙ୍କୁ ଖାଇବାକୁ ଦେବାକୁ କେବେ ମନା କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।